ଜୀବନ ହିଁ ଗପ। ହଠାତ୍ ଭୂମି ଛାଡ଼ି ବିମାନଟି ଯେତେବେଳେ ଊର୍ଦ୍ଧ୍ୱମୁଖୀ ହେଲା, ଭୟଙ୍କର ଶବ୍ଦ ଓ ପବନକୁ ପ୍ରତିହତ କରିପାରିଲେନି କେହି। ଜଣେ ପରେ ଜଣେ ଫୁଲ ଭଳି ଖସି ପଡ଼ିଲେ ଶୂନ୍ୟ ଆକାଶରୁ। ଜାକି ବି ଖସି ପଡ଼ିଲା। ଭୂଇଁ ଛୁଇଁବା ପୂର୍ବରୁ ତା ମୁହଁରେ ଶେଷ ଶବ୍ଦ ଥିଲା, ଅମ୍ମି। ନମସ୍କାର, ମୁଁ ରଶ୍ମିତା। ଏକ ନୂଆ ଗପ ସହ ଆପଣମାନଙ୍କୁ ସ୍ୱାଗତ। ଶ୍ରୋତାବନ୍ଧୁ, ଆସନ୍ତୁ ଶୁଣିବା ଯୁଦ୍ଧର ଭୟାବହ ଉପରେ ଆଧାରିତ ଯୁବଗାଳ୍ପିକ ବିମଳ କୁମାର ରାଉଳଙ୍କ ଗଳ୍ପ ଭୟ। ଜୀବନ ହିଁ ଗପ। 16 ବର୍ଷ ବୟସରେ ଜାକି ଅନୱାରୀ ବେଶ୍ ଭଲ ଫୁଟବଲ ଖେଳୁଛି। କୋଚ୍ ହୁସେନ ତାର ପ୍ରଶଂସା କରନ୍ତି। ଜାକିର ଅମ୍ମି ଆମ୍ନାଙ୍କୁ ଭେଟିଲେ କହନ୍ତି, ପ୍ରତିଭାବାନ ପିଲାଟି। କେଉଁ ଦିଗରେ ତାର କିଛି ଊଣା ଦେଖୁନି। ତା ଖେଳ ନ ଦେଖିଲେ ଆପଣ ବିଶ୍ୱାସ କରିବେନି। ଦେଖିବେ ଦିନେ ସେ ଦେଶର ନାଁ ରଖିବ। କୋଚ୍ଙ୍କ ମୁହଁରେ ପୁଅର ପ୍ରଶଂସା ଶୁଣି ଆମ୍ନା ଭାରି ଖୁସି ହୁଅନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଭାବନ୍ତି, ଜାକି ଯଦି ଭଲ ପାଠ ପଢ଼ନ୍ତା, ଶୀଘ୍ର ଚାକିରିଟେ ମିଳିଯାଆନ୍ତା। କେତେଦିନ ଏମିତି ସିଲେଇ କରି ଦୁଃଖ କଷ୍ଟରେ ଚଳିବା। ପିଲାଟା ଖେଳୁଛି, ହେଲେ ଜୋତା ହଳେ କିଣିଦେଇ ପାରୁନି। ପୁରୁଣା ଗଞ୍ଜି ଖଣ୍ଡେ ପିନ୍ଧି ଅଭ୍ୟାସ କରୁଛି। ତା ଦେହକୁ ଯେଉଁ ସବୁ ଖାଦ୍ୟ ଦରକାର ସେ କ'ଣ ପାଉଛି? କେଉଁଠୁ ପାରିବି? କେତେ ଯେ ରୋଜଗାର? ପ୍ରତ୍ୟହ ତାକୁ ଅଣ୍ଡା, କ୍ଷୀର, ଫଳମୂଳ, ମାଂସ ଦେଇପାରିବି। ମୋ ଦେଇ ଆଉ ହେବନି। ଘରକୁ ଫେରୁ ତାକୁ ସିଧା ସିଧା କହିଦେବି, ତୁ ଆଉ ଖେଳିବାକୁ ଯାଆନା, ବରଂ ଘରେ ବସି ପାଠ ପଢ଼, ମୋତେ ସାହାଯ୍ୟ କର। ବହୁତ ଥର ଜାକିକୁ ଏକଥା କହିବେ ବୋଲି ଚେଷ୍ଟା କରିଛନ୍ତି ଆମ୍ନା। କିନ୍ତୁ ପୁଅର ମୁହଁ ଦେଖିଲେ ସବୁ ଭୁଲିଯାଆନ୍ତି। ତା ଅବୁ ଥିଲେ କି ମୁଁ ଯାହା ଭାବୁଛି ତାହା କରେଇ ଦେଇଥାନ୍ତେ। ଯେତେ ଦିନ ପାରିବି କରିବି। 2 ବର୍ଷର ହୋଇଥିଲା ତା ଅବୁ ଚାଲିଗଲେ। ତାରି ମୁହଁକୁ ଚାହିଁ ଏତେ ଦିନ ଗଲା। ଛୁଆଟା ଏମିତି ଖୁସିରେ ଥାଉ, ବାକି ଦିନ ବି ଏମିତି ବିତିଯାଉ। ଅଭ୍ୟାସ ସାରି ଜାକି ଘରକୁ ଫେରିଲେ ଯେତେ ବି କାମ ଥାଉ ଆମ୍ନା ଉଠି ଆସନ୍ତି। ଶୁଖିଲା କପଡ଼ାରେ ପୁଅର ଝାଳ ବୁହା ଦେହକୁ ଭଲ କରି ପୋଛି ଦିଅନ୍ତି। ଯାହା କିଛି ରୋଷେଇ କରିଥାନ୍ତି ବାଢ଼ି ଦିଅନ୍ତି। ସେ ଖାଇସାରିବା ପରେ ଖାଆନ୍ତି। କେଉଁଦିନ ପେଟ ପୁରେ ତ ପୁଣି କେଉଁଦିନ ଅଧା ପେଟରେ ପାଣି ପିଇ ଭୋକ ମେଣ୍ଟାଇ ଦିଅନ୍ତି। ଦିନେ ସନ୍ଧ୍ୟାରେ ଜାକି ବସି ପାଠ ପଢ଼ୁଛି। ହଠାତ୍ କୋଚ୍ ହୁସେନ ଆସି ପହଞ୍ଚିଲେ। ଜାକି ବସିବାକୁ ଚୌକି ଦେଇ ଅମିକୁ ଡାକି ଆଣିଲା। କୋଚ୍ କହିଲେ, 17 ବର୍ଷରୁ କମ୍ ଜାତୀୟ ଦଳ ପାଇଁ ଚୟନ ଶିବିର ଆରମ୍ଭ ହେବ। ଭାବୁଛି ଆମ ଜାକି ଗଲେ ଭଲ କରିବ। ଯଦି ଆପଣ ରାଜି ହୁଅନ୍ତେ 2 ଦିନ ଶିବିରରେ ରହିବାର ବ୍ୟବସ୍ଥା କରନ୍ତି। ଆମ୍ନା ନୀରବରେ ବସିଥାନ୍ତି। ଜାକି ଠିକ୍ ବୁଝିପାରିଲା ଅମି ରାଜି ନୁହନ୍ତି, କିନ୍ତୁ ଶିବିରକୁ ଯିବା ପାଇଁ ତାର ଭାରି ଇଚ୍ଛା। ଅମିକୁ ଅନୁରୋଧ କଲା। ଶେଷରେ ଆମ୍ନା ରାଜି ହେଲେ। କୋଚ୍ ହୁସେନ ଶିବିର ପାଇଁ ସବୁ ବ୍ୟବସ୍ଥା କଲେ। ଜାକିର ଖେଳରେ ଶିବିରର କୋଚ୍ ଓ ଅନ୍ୟମାନେ ବେଶ୍ ଖୁସି ହେଲେ। ଶେଷରେ ଜାତୀୟ ଦଳରେ ତାକୁ ସ୍ଥାନ ମିଳିଲା। କଥା ଏତିକିରେ ସରିଲାନି। 10 ନମ୍ବର ଜର୍ସି ସହ ତାଜିକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଜାକିକୁ ଅଧିନାୟକ ଦାୟିତ୍ୱ ମିଳିଲା। ଜଣେ ଉଦୀୟମାନ ଫୁଟବଲର ଭାବେ ରାଜଧାନୀ କାବୁଲର ପ୍ରମୁଖ ଗଣମାଧ୍ୟମରେ ଜାକିରର ଖବର ଛାଇ ହୋଇଗଲା। ପୁଅର ସଫଳତାରେ ଆମ୍ନାଙ୍କ ଛାତି ସେଦିନ କୁଣ୍ଢେମୋଟ ହୋଇଯାଉଥାଏ। ସେ ଭାବୁଥାନ୍ତି, ଜାକିରର ଅବୁ ଥିଲେ ଆଜି କେତେ ଖୁସି ହେଉଥାନ୍ତେ। ଆଖିରୁ ତାଙ୍କର 2 ଟୋପା ଲୁହ ନିଗିଡ଼ି ଆସିଲା। ତାଜିକିସ୍ତାନ ବିପକ୍ଷରେ ଦଳକୁ ଜିତାଇ ଜାକି ଶ୍ରେଷ୍ଠ ଖେଳାଳି ବିବେଚିତ ହେଲା। ଫୁଟବଲକୁ ନେଇ ତାର ସ୍ୱପ୍ନ ଊର୍ଦ୍ଧ୍ୱମୁଖୀ ହେବାରେ ଲାଗିଲା। ବିଦେଶରେ ବଡ଼ ବଡ଼ କ୍ଲବରେ ଖେଳିବା କଥା ସେ ଭାବୁଥିଲା। ନିୟମିତ କଠିନ ପରିଶ୍ରମ କରୁଥିଲା। ଅଭ୍ୟାସ ପରେ ବି ସେ ବଲ୍ ଧରି ଗଳିରେ ଖେଳୁଥିଲା। ଆମେରିକା ସୈନ୍ୟ ପ୍ରତ୍ୟାହାର କରିନେବା ପରେ ଅଶାନ୍ତ ହୋଇପଡ଼ୁଥାଏ ଆଫଗାନିସ୍ତାନ। ଅଗଷ୍ଟ ମାସର ପହିଲା ବେଳକୁ ରାଜଧାନୀ କାବୁଲକୁ ଛାଡ଼ି ତାଲିବାନମାନେ ଦେଶର ପ୍ରାୟତଃ ସବୁ ଅଞ୍ଚଳକୁ ଅକ୍ତିଆର କରିନେଇଥିଲେ। ଅଶରଫ ଘନି ସରକାର କେବଳ ନିରବଦ୍ରଷ୍ଟା ସାଜିଥାନ୍ତି। ସେନାବାହିନୀ ତାଲିବାନୀଙ୍କ ମୁକାବିଲା କରି ନ ପାରି ଏଣେତେଣେ ପଳାୟନ କରୁଥାନ୍ତି। ପ୍ରତ୍ୟହ ଟେଲିଭିଜନରେ ଏ ଖବର ଦେଖି ଭୟଭୀତ ହୋଇପଡ଼ୁଥାନ୍ତି ଆମ୍ନା। 2 ଦଶନ୍ଧି ପରେ ପୁଣି ଦେଶ ଯେ ହଠାତ୍ ସେହି ଅତ୍ୟାଚାରୀଙ୍କ କ୍ଷମତାକୁ ଚାଲିଯିବ, ଏକଥା କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଆମ୍ନା ଦେଖିଛନ୍ତି 20 ବର୍ଷ ତଳର ସେହି ବର୍ବର ତାଲିବାନୀଙ୍କ ଶାସନ। ଭୟରେ ତାଙ୍କର ଛାତି ଥରି ଯାଉଥାଏ। ଜାକି କଥା ଭାବିଲା ବେଳକୁ ମୁଣ୍ଡ ବୁଲେଇ ଦେଉଥାଏ। ପିଲାଛୁଆ ଧରି ଲୋକେ ଦେଶ ଛାଡ଼ି ଚାଲି ଯାଉଛନ୍ତି। ପାଖରେ ଅର୍ଥ ଥିଲେ ପୁଅଟାକୁ ଧରି କୁଆଡ଼େ ଅନ୍ୟତ୍ର ପଳେଇ ଯାଆନ୍ତି। ତାଲିବାନୀଙ୍କ ବର୍ବରତାର ଛବି ତାଙ୍କ ଆଖି ଆଗରେ ନାଚି ଯାଉଛି। ସେ ଛବିରେ ମିଳେଇ ଯାଉଛି ଜାକିର ଭବିଷ୍ୟତ।
ତା ହାତରେ ଫୁଟବଲ ବଦଳରେ ବନ୍ଧୁକ। ନା, ତା କେବେ ହେଇପାରେ ନା। ଆମ୍ନାଙ୍କୁ କିଛି ବୁଦ୍ଧି ଦିଶୁନି। ବସ୍ତିର ଏଇ 2 ବଖରା ଘର ସେତକ ବିକ୍ରି କଲେ କେତେ ଯେ ହେବ? ସେଥିରେ ଆମେ କୁଆଡ଼େ ଯାଇପାରିବୁ? ଶେଷରେ ଅଗଷ୍ଟ 15 ତାରିଖ ଦିନ ତାଲିବାନୀ କାବୁଲ ଅକ୍ତିଆର କରିନେଲେ। ସବୁଠି ହାହାକାର। ମହିଳା ଆଉ ଛୁଆମାନେ ଦାଣ୍ଡ କବାଟ ଦେଇ ବସିଲେ। ସବୁଠି ବନ୍ଧୁକଧାରୀ ବର୍ବର ଆତଙ୍କବାଦୀ। ଗୋଟିଏ ଯୋଡ଼ିଏ ଘରେ ପଶି ଝିଅ ବୋହୂଙ୍କୁ ଅତ୍ୟାଚାର କରିବାର କଥା ଆମ୍ନାଙ୍କ କାନକୁ ବାଜିଲାଣି। ଅଥୟ ହୋଇପଡ଼ିଥିଲେ ସେ। ବସ୍ତିରୁ ବହୁ ଲୋକ ଛାଡ଼ି ପଳେଇଲେଣି। ଶୁଣିଛନ୍ତି ଆମେରିକା ସେମାନଙ୍କ ଦେଶର ନାଗରିକଙ୍କ ସହ ଆଫଗାନୀ ଲୋକଙ୍କୁ ବି ନେଇଯାଉଛି। ଯେଉଁଠି ବି ଯାଏ ହୁଏତ ପୃଥିବୀର ଏ ବର୍ବର ତାଲିବାନୀଙ୍କଠୁ କେହି ଅଧିକ ନୃଶଂସ ନଥିବେ। ପୁଅକୁ ନେଇ ଦେଶ ଛାଡ଼ିବାର ନିଷ୍ପତ୍ତି ନେଲେ ଆମ୍ନା। ଜାକି ବି ଅମିଙ୍କ ସହ ଏକମତ ଥିଲା। ସେ ଚାହୁଁଥିଲା ଫୁଟବଲକୁ ନେଇ ଆଗକୁ ବଢ଼ିବା। କିନ୍ତୁ ସ୍କୁଲ, କଲେଜ, ଖେଳ ପଡ଼ିଆ ସବୁଠି ଯେ ମାଳ ମାଳ ଆତଙ୍କୀ ବନ୍ଧୁକ ଧରି ବସିଛନ୍ତି। ଏଠି ଯେ ଆଉ ତା ସ୍ୱପ୍ନ ପୂରଣ ହେବନି ତାହା ସେ ଠିକ୍ ବୁଝି ଯାଇଥିଲା। ମହାଜନ ପାଖରେ ଘର ବିକ୍ରି କରିଦେଲେ ଆମ୍ନା। ସିଲେଇ ମେସିନଟାକୁ ଧରି ସେ କୁଆଡ଼େ ଯିବେ ତାକୁ ବି ବିକିଦେଲେ। କିଛି ଅର୍ଥ ଯୋଗାଡ଼ ହେଲା। ଗୋଟିଏ ବାକ୍ସରେ ନିଜର ଲୁଗାପଟା, ଆଉ ଗୋଟିଏ ବ୍ୟାଗ୍ରେ ଜାକିର। ବାସ୍ ଏତିକି ଧରି ଦୁହେଁ ମନରେ ସାହସ ବାନ୍ଧି ବାହାରିଲେ ଏୟାରପୋର୍ଟ। ଘର ଛାଡ଼ିବା ପୂର୍ବରୁ ଜାକି ତା ସାଙ୍ଗ ଜାକିରକୁ ଭେଟି ଆଲିଙ୍ଗନ କରି କହିଥିଲା, ସାଙ୍ଗ, ହୁଏତ ଆଉ ଦେଖା ହୋଇନପାରେ, କିନ୍ତୁ ଯେଉଁଠି ବି ଥାଏ ତତେ ନିଶ୍ଚୟ ମନେ ରଖିବି। ଏୟାରପୋର୍ଟ ବାହାରେ ବସିଥାନ୍ତି ଶହ ଶହ ଆତଙ୍କୀ। ବିଦେଶ ଯାତ୍ରା ପାଇଁ ହଜାର ହଜାର ଲୋକ ଅପେକ୍ଷା କରିଥାନ୍ତି। ମୁଖ୍ୟ ଦ୍ୱାର ବନ୍ଦ ଥିଲା। ଭିଡ଼ ଭିତରେ ସେମାନେ ଯାଇ ପହଞ୍ଚିଲେ ଏୟାରପୋର୍ଟର ପାଚେରୀ ପାଖରେ। କଣ୍ଟା ବାଡ଼କୁ ଭ୍ରୂକ୍ଷେପ ନ କରି ଲୋକମାନେ ଏୟାରପୋର୍ଟକୁ ପ୍ରବେଶ କରୁଥିଲେ। ଭିତର ସୁରକ୍ଷାରେ ଥିବା ଆମେରିକା ସେନାର ପ୍ରତିବାଦ ସତ୍ତ୍ୱେ କେହି କିଛି ଶୁଣୁନଥିଲେ। ସମସ୍ତଙ୍କ ଆଖିରେ ଲୁହ, ମନରେ ଭୟ ଓ ଆଶଙ୍କା। ପ୍ରତି ମୁହୂର୍ତ୍ତରେ ବିପଦ। ଏତିକି ବେଳେ ମାଆଟି ଫିଙ୍ଗିଦେଲା କଅଁଳିଆ ଛୁଆଟିକୁ କଣ୍ଟାବାଡ଼ ଆର ପାଖକୁ। ଛୁଆଟି କେଉଁ ସୈନିକର ହାତରେ ପଡ଼ିଲା କେଜାଣି? ଏ ଦୃଶ୍ୟ ଦେଖି ଆମ୍ନା ଆଖି ବୁଜିଦେଲେ। ଅନ୍ୟମାନଙ୍କ ଭଳି ବହୁ କଷ୍ଟରେ ପ୍ରାଚୀର ଡେଇଁ ଭିତରେ ପଶିଲେ। ଏତିକି ବେଳକୁ ଆମେରିକା ଏୟାରଫୋର୍ସର ମସ୍ତ ବଡ଼ ବିମାନଟେ ଭୁଇଁ ଛୁଇଁଲା। ହଜାର ହଜାର ଲୋକ ଦୌଡ଼ିବା ଆରମ୍ଭ କଲେ। ବିମାନ ରନୱେରେ ଗଡ଼ୁଥାଏ। ତା ସହ ଦୌଡ଼ୁଥାନ୍ତି ଲୋକେ। ଶେଷରେ ବିମାନ ଅଟକିଲା। ଖୋଲିଲା ବିଶାଳ ପଛଦ୍ୱାର। କାଗଜପତ୍ର ଦେଖି ସୈନ୍ୟମାନେ ଲୋକଙ୍କୁ ବିମାନ ପ୍ରବେଶ କରାଉଥିଲେ। ମହିଳାମାନଙ୍କର ସେମିତି ବିଶେଷ ଚେକିଂ ନଥିଲା। ଏଣୁ ଆମ୍ନା ପ୍ରଥମେ ଚଢ଼ିଗଲେ। ଜାକିର ପାଖରେ ନିଜ ପରିଚୟପତ୍ର ବ୍ୟତୀତ ଆଉ କିଛି ନଥିଲା। ସେ ଦ୍ୱାର ମୁହଁରେ ଅଟକିଗଲା। ଭିତରେ ଅତି ଆକୁଳତାର ସହ ଚାହିଁ ବସିଥିଲେ ଆମ୍ନା। ଚାହୁଁ ଚାହୁଁ ପୁରି ଉଠିଲା ବିମାନ। ଧୀରେ ଧୀରେ ଦ୍ୱାର ବନ୍ଦ ହୋଇ ଆସୁଥାଏ। ପୁଅକୁ ଦେଖିବାକୁ ନ ପାଇ ଚିତ୍କାର କରି ଉଠିଲେ ସେ, ଗେଟ୍ ଖୋଲ, ଗେଟ୍ ଖୋଲ, ମୋ ଜାକି ରହିଯାଇଛି। ହେଲେ କେହି କିଛି ଶୁଣିଲେ ନାହିଁ। ଦ୍ୱାର ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ବିମାନ ଗଡ଼ିବାକୁ ପ୍ରସ୍ତୁତ ହେଲା। 2 ଜଣ ମହିଳା ଆମ୍ନାଙ୍କୁ ଜୋର ଜବରଦସ୍ତ ବସାଇ ପକାଇଲେ। ଅମି ଭିତରେ, ସେ ବାହାରେ। ଜାକି କ'ଣ କରିବ କିଛି ଭାବିପାରୁ ନଥାଏ। ବିମାନ ରନୱେରେ ଗଡ଼ିବା ଆରମ୍ଭ କଲା। କିଛି ଲୋକ ପୁଣି ଦୌଡ଼ିଲେ। ଦୌଡ଼ି ଦୌଡ଼ି ଯାଇ ବିମାନର ମୁକୁଳା ଛାତିକୁ ଜାବୁଡ଼ି ଧରିଲେ। ଜାକି ଶେଷ ସୁଯୋଗ ହାତଛଡ଼ା କଲା ନାହିଁ। ଆସ୍ତେ ଆସ୍ତେ ବିମାନର ଗତି ବଢ଼ୁଥାଏ। ହଠାତ୍ ଭୂମି ଛାଡ଼ି ବିମାନଟି ଯେତେବେଳେ ଊର୍ଦ୍ଧ୍ୱମୁଖୀ ହେଲା, ଭୟଙ୍କର ଶବ୍ଦ ଓ ପବନକୁ ପ୍ରତିହତ କରିପାରିଲେନି କେହି। ଜଣେ ପରେ ଜଣେ ଫୁଲ ଭଳି ଖସି ପଡ଼ିଲେ ଶୂନ୍ୟ ଆକାଶରୁ। ଜାକି ବି ଖସି ପଡ଼ିଲା। ଭୂଇଁ ଛୁଇଁବା ପୂର୍ବରୁ ତା ମୁହଁରେ ଶେଷ ଶବ୍ଦ ଥିଲା, ଅମି। ନିମିଷକରେ ଭୟର ଅନ୍ଧାରି ମୁଲକରେ ତା ଆଖିର ଆଖିଏ ସ୍ୱପ୍ନ କୁଆଡ଼େ ଉଭେଇଗଲା। ଏତିକି ବେଳେ ଆମେରିକାର ଅଚଳ ହେଲିକପ୍ଟରର ପଙ୍ଖା ଉପରେ ବସି 2 ତାଲିବାନୀ ଆକାଶକୁ ଅନାଇ ହେ ହେ ହୋଇ ହସୁଥିଲେ। ଖୁସିରେ ନିଜ ନିଜ ବନ୍ଧୁକରୁ ଖୋଲା ଆକାଶକୁ 2 ରାଉଣ୍ଡ ଗୁଳି ଚଳାଇଲେ। ଶ୍ରୋତାବନ୍ଧୁ, ଗପ ତ ଶୁଣିଲେ। କେମିତି ଲାଗିଲା ମତାମତ ଦେବେ ତ ନିଶ୍ଚିତ। ତା ସହ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ଜୀବନ ହିଁ ଗପ।